जय जगन्नाथ सांग मैंने सूर्य पूर्व दिगरे उदय नहीं कि पश्चिम दिगरे उदय होगा केबे ना केबे पॉसिबल हो पारे किंतु आम स्त्री लोक मैंने काम केबे मुक्ति पाइबे सेटा हूँ पूरा इम्पॉसिबल। जदि सकाळु सकाळु केबे लेट रे उठी पइले ହେଲା ଆଉ କଥା ସରିଗଲା ଆଉ। ମତେ କି ମୋ ମୁଣ୍ଡରେ ଚଡ଼କ ପଡ଼ିଗଲା, ସିଧା ଦୌଡ଼ିଲି ଗାଧେଇ ପାଧେଇକି ଛାତ ଉପରକୁ, କାରଣ ବର୍ଷାରେ ପୁରା ଶାଗ ଗୁଡ଼ା ପୁରା ଛନଛନିଆ ହେଇଯାଇଛି। ଆଜି ଭାବିଲି ସକାଳୁ ଶାଗ ବନେଇକି ହଜବେଣ୍ଡକୁ ଦେବି ବୋଲି। ଛାତ ଉପରୁ ଦୌଡ଼ି ଦୌଡ଼ି ଆସିକି ରୋଷେଇବାସ ଷ୍ଟାର୍ଟ କରିଦେଲି। ଫାଷ୍ଟ ବନେଇଲି ଗୋଟେ ଅନାମିକା କୋଳି, ଯାହା କୋଳିର ନାଁ ମୁଁ ଜାଣିନି, ଆଣିଛି ଦେଖିବା ଖାଇବୁ, ତାପରେ କ'ଣ ହେଉଛି ଭଲରେ ରହୁଛି କି ହସ୍ପିଟାଲ ଯାଉଛୁ ତାକୁ ଟିକେ ବସେଇଦେଲି। ତାପରେ ଏଠି ସୋୟାବିନ୍ ବଡ଼ିକୁ ମୁଁ ବତୁରେଇ ଦେଲି। ଏପଟେ ଦେଖନ୍ତୁ କୋଳି ଖଟା ମୁଁ ବନେଇ ନେଉଛି, ତା ଭିତରେ ତାକୁ ଗ୍ୟାସ୍ରୁ ଆଉ ଗୋଟେ ଗ୍ୟାସ୍କୁ ବସେଇଦେଲି। ଏଠି ଗୋଟେ ହେଲ୍ଦି ସୋୟାବିନ୍ର ତରକାରୀ ବନେଇ ନେଉଛି। ପୁରା ଭାତ ରୁଟି ସବୁଥିରେ ଖାଇପାରିବେ, ଏମିତି ବି ତାକୁ ସ୍ନାକ୍ସ ଭଳିଆ ଖାଇପାରିବେ। ବଟର କିନ୍ତୁ ସିଓର ପକେଇବେ। ତ ଏଠି ଶାଗ ବନେଇଲି, ଉପରୁ ଆଣିଥିଲି। ଫାଷ୍ଟ ବଡ଼ି ପକେଇ ଦେଉଛି, କାରଣ ହଜବେଣ୍ଡକୁ ଶାଗରେ ବଡ଼ି ପକେଇଲେ ବହୁତ ଭଲ ଲାଗେ। ମେଞ୍ଚେ ମେଞ୍ଚେ ପିଆଜ ରସୁଣ ପକେଇକି ବଡ଼ି ପକେଇକି ଶାଗ ବନେଇଦେଲି। କିନ୍ତୁ କଥାଟା ରହିଲା, ଯେତେବେଳେ ରୁଟି ବନେଇଲା ବେଳକୁ ରୁଟିଟି ପୋଡ଼ିଗଲା। କିନ୍ତୁ ଯେତେବେଳେ ବଢ଼ାବଢ଼ି କରିକି ହଜବେଣ୍ଡକୁ ଦେଲି, ସେ କହିଲେ ହଁ ଏମିତି ଦି ଜଣଙ୍କର ଛୋଟ ଛୋଟ ଭୁଲ ଟିକେ ଆଡ଼ଜଷ୍ଟ କରିଦେବା ନା, ନହେଲେ ନାହିଁ ସଂସାରର ରଥ କେମିତି ଗଡ଼ିବ। କଥା ଶୁଣି ମୁଁ ଭାବିଲି ଭଗବାନ ସମସ୍ତଙ୍କୁ ମୋ ହଜବେଣ୍ଡ ଭଳିଆ ହଜବେଣ୍ଡ ଦିଅନ୍ତୁ, ଯାହାଫଳରେ ସବୁ ହଜବେଣ୍ଡ ସମ୍ପର୍କ ଆମ ଭଳି ଭଲ ହବ।